फ्रेंड्स ऑर्डर है लाने इतनी है उसको अंधे बंदे दिया सॉर्ट लाने बहुत मुझे जी प्रॉपर तो सार लगा ये तो ना छोरों को ठीक डांस ही करने का तो स्कूल ले डांस करी ତାଙ୍କ ସ୍କୁଲରେ ସବୁ ଡ୍ୟାନ୍ସ ଶିଖେଇଥିଲେ ମ୍ୟାଡ଼ାମ୍ ଆଉ ଘରେ ଗୋଟେ ତାଙ୍କୁ ପ୍ରାକ୍ଟିସ୍ କରାହଉଛି ଆଉ हेलो फ्रेंड्स गुड मॉर्निंग जय जगन्नाथ आपन मन आउ गोटे फ्रेश ब्लॉग को बहुत बहुत स्वागत आई होप आप समस्त भल रहे आम मैंने बहुत भल रोचु आज हूँ अगस्ट 15 स्वतंत्र दिवस की आपन मान को बहुत सारी शुभकामना है आज भल मैंने इंडिपेंडेंस डे सेलिब्रेशन करूँ आउ बुडुमा तार बर्तमान सकाल जो स्कूल जो सी भी तार बर्तमान रेडी हो गलानी तर माँ सहयोग कर दूँ गुडु स्कूल जाओगे डांस प्रोग्राम गोटे गोटे तरह रेडी हो गलानी तर फ्लाग फ्लाग सब अच्छी तो सका सका मुझे ब्लग स्टार्ट करें मोबाइल सकाल जल्दी उठे तो छुट्टी भी अच्छी तो चलो ब्लग रे कंटिन्यू रुहतु देखिया कौन हो आगू तो सांग मैंने बर्तमान टाइम है 8:30 कि 9:30 पाखापा हो गलानी तो गुडु थे स्कूल पड़ेगा आ सका सका बर्तमान देखा चलती डांस प्रोग्राम प्रोग्राम चाह चलती रस चा नमकीन तो चलो तो आज संडे है अलार्म बाजिले मोटर मैंने पानी अलार्म बाजिले पानी बंद कर दी आसे रज पानी बंद कर दी आस चलो सेमती तो किसी घर हाँ ना गोटे तारी स्कूल जाइए आज कौन मैडम रोसे कर कौन ना देखा आओ कह चा विषय खाई पड़ा थंडा अच्छे मैंने कड़ा टे खड़खर बाजूला मुझे चा विषय खाई आपर मैं कौन से बनई खाइबा तो मैडम तक आज पास्ता बनई आना पास्ता हम देखा खाया पास्ता आसीगला आसीगला गरम गरम पास्ता पास्ता आ गुडू भी तो टिफिन नहीं गई पास्ता भी तो नहीं गई आ कौन आपेल फापेल कौन नहीं गई गुडू आपेल आ गाजर दे दी मैंने तंकर दी टाइम खाइबा हुए तो प्रेयर पर फ्रूट्स तापर पूरी साफ टोस्ट का डाल तंकर जहां मैंने टिफिन दे था सेटा खा के तो पास्ता बने दे छ आपेल कैरेट का सिख दे चलो जो टेस्ट करिया मता के बने जों स्कूल से आ गई गुडू आज डांस कर रही थी लो बाबा मैडम आज डांस कर थी मैडम चलो देखो क्या हुआ है घर पे देखो तने क्या लगा है वहाँ पे ये कौन है कौन है कौन है कौन है देखो गुड्डू झाड़ा वाला ही नाची कौन है इसने हम जियो राज से फोटो मारा है इतना तो ता सेप्टो विंडो मुँह तारे बाग खोसी बोट लावली मुँह सही मार दी थी खोसी बोट लाव तारे ओह और गुडू ये कौन है ये कौन है ये कौन ये कौन Yeah.
ଅଗଷ୍ଟ 15 ସ୍ପେଶିଆଲ ଆଜି ଆମର ରୋଷେଇ ହେଉଛି ଭାତ ଡାଲମା ବଡ଼ି ଚୁରା ତା ସାଙ୍ଗରେ ଟିକେ ଆଳୁ ଆମ୍ବୁଲ ରସୁଣ ପକାଇ ଦଳା ବହୁତ ସାରା ଆଜି କାମ ଥିଲା ଘର ସଫାସଫି ଥିଲା ଆଉ ଲାଷ୍ଟରେ ପୁଣି ଆଉ କ'ଣ କରିବି ଭାବିକି ଯାଇ ତରତରରେ ଗୋଟେ ବାଜିଲାଣି ଡାଲମା ବସେଇଦେଲି ଭାତ ବସେଇଲି ଆଉ ବଡ଼ି ଭାଜିକି ଆଳୁ ଆମ୍ବୁଲ ଦଳି ଦେଇକି ସେଇକୁ ତ ପୁରା ଚାଟି ଚାଟି ଖାଇଦେବ ପୁରା ପେଟ ଶାନ୍ତି ଆଉ ତ ଫ୍ରେଣ୍ଡସ୍ ଖିଆ ପିଆ ସରିଲାଣି ଆଉ ଖାଇ ପିଇ ସାରିକି ଆମ ଗୁଡ଼ୁମା ତାର ଶୋଇପଡ଼ିଛି ଆମେ ଆଉ କେହି ଶୋଇନାହୁଁ ଆଜି କାହିଁକିନା ଖାଇପି ସାରିଲା ବେଳକୁ ବହୁତ ହେଇଗଲାଣି ଲେଟ୍ ଆଉ ଶୋଇବାକୁ ଇଚ୍ଛା ହେଲାନି ମୁଁ କହିଲି ଶୋଇବୁ ମାନେ ପୁରା ଶୋଇପଡ଼ିବୁ 7:30 ଯାଏ ତ ଆଉ ଶୋଇଲୁନି ସିଏ ବି ଆଉ ଶୋଇଲେନି ମୁଁ ବି ଶୋଇଲିନି ସେ ଆଜି ପଖାଳ ଖାଇଛନ୍ତି କହିଲେ ମୁଁ ଶୋଇବି ମାନେ ମା ରାତି 9 ପର୍ଯ୍ୟନ୍ତ ଉଠିବିନି ତ ସେ ତାଙ୍କର ଆଉ ଶୋଇଲେନି ଯାଇଛନ୍ତି ଛାତ ଉପରୁ ମୁଁ ବି ଯାଉଛି ଛାତ ଉପରୁ ଆକ୍ଚୁଆଲି ଗୋଟେ ଭିଡ଼ିଓ ପୋଷ୍ଟ ମାରିଛି ତ ଟିକେ ନେଟ୍ ସ୍ଲୋ ସ୍ଲୋ ଚାଲିଛି କ'ଣ ପାଇଁ ତ ମୁଁ କହିଲି ଛାତ ଉପରୁ ଯାଇ ଟିକେ ସ୍ପିଡ଼ ସ୍ପିଡ଼ ଡାଉନଲୋଡ଼ ହେଇଯିବ ମାନେ ଅପଲୋଡ଼ ହେଇଯିବ ତ ଯାଉଛି ଭାଇ ଟିକେ ଛାତ ଉପରକୁ ହାଲକା ଟିକେ ଖରା ଅଛି ମାନେ ଖରା ଗଲାଣି ହାଲକା ଟିକେ ଖରା ଅଛି ଆଉ ଗଛରେ ବି ଟିକେ ପାଣି ଫାଣି ଦିଆଯିବ କେଉଁଠି ଅଛ କି ତମେ ସେ ତାଙ୍କର ସେଠି ବସିଛନ୍ତି ଖାଇକି ହାୱା ଖାଉଛ ନା କିସ ଆଜି ବହୁତ ସାରା ଘରେ କାମ ଥିଲା ଆଉ ଟିକେ ଏମିତି କାନ୍ଥରେ ଝିଅର ସବୁ ଫଟୋ ଫଟୋ ଥିଲା ସେଗୁଡ଼ା ଟିକେ ମରାମରି କରୁଥିଲୁ ଫଟୋ ଗୁଡ଼ା ସବୁ ଡ୍ରିଲିଂ ଫ୍ରିଲିଂ ହେଉଥିଲା ସେ ତା'ପରେ ସେ ଧୂଳିମୁଳି ହେଇଥିଲା ଘର ବି ଟିକେ ଝଡ଼ାଝଡ଼ି ସଫା ସଫି ହେଉଥିଲା ତାହେଲେ ସିଫ୍ଟିଂ ହେଇଗଲାଣି ଆମେ ମାସେ ହେଇଗଲାଣି ତ ଆଉ ଟିକେ ଝଡ଼ାଝଡ଼ି ହେଇନଥିଲା ଆମେ କହିଲୁ ଛୁଟି ଅଛି ଘରେ ଅଛୁ କିଛି କାମ ବି ନାହିଁ ଟିକେ ସଫା ସଫି କରିଦେବା ଆଉ ତ ଏମିତି ସବୁ କାମ ଥିଲା କାହିଁ ଖାଇପିଇକି ମାନେ ଶୋଇଲା ବେଳକୁ ଗଲା ବେଳକୁ ଲେଟ୍ ହେଇଗଲାଣି ତ ଆମେ କହିଲୁ ଆଉ ଶୋଇବାନି ତ ବର୍ତ୍ତମାନ ଛାତ ଉପରେ ଝିଅ ତା'ର ଶୋଇପଡ଼ିଛି ଛାତ ଉପରେ ବି ଟିକେ ହାଲକା ଟିକେ ଟିକେ ହାୱା ଦେଉଛି ତ ହାୱା ଖିଆ ହେଉଛି ଚାଲନ୍ତୁ ଟିକେ ହାୱା ଖାଇବା ତ ଗଛରେ ବି କାଲି ସବୁ ଗଛ ଗୁଡ଼ାକରେ ବି କାଲି ପାଣି ଦେଇଥିଲି ଆଜି ଦିଆହେଇନି ଏପଟେ କିଛି ଗଛ ଅଛି ପ୍ଲସ୍ ମୋର ଏପଟେ ବି କିଛି ଗଛ ଅଛି ତ ସନ୍ଧ୍ୟାବେଳେ ଟିକେ ଏଇ ପାଣି ଦିଆଯାଏ ବର୍ତ୍ତମାନ ପାଣି ଦିଆହେଉଛି ଆଉ ଆମର ଏଠି ଫ୍ଲାଗ୍ ଲାଗିଛି ହର ଘର ତିରଙ୍ଗା ତ ହର ଘର ତିରଙ୍ଗା ଆମର ଏଠି ଫ୍ଲାଗ୍ ଲାଗିଛି ଚାଲନ୍ତୁ ମାଆ ବନେଇ ଦେଇଛନ୍ତି ବଢ଼ିଆ କରିକି ଏଇଟାକୁ ବସିବା ବସିକି ଟିକେ ହାୱା ଖାଇବା ହାୱା ଖାଇକି ଯିବା ମୁଁ ଆମର ଯେଉଁ ଛାତ ଉପରେ ଯେଉଁ ଗଛ ଲଗା ହେଇଥିଲା କଲମ ଶାଗ ଗଛ ଏତିକି ଶାଗ କାଟିଲା ହଁ ଶାଗ ବି ହେଇଆସିଲାନି ଇଏ ଆଉ ଟିକେ ସାର ଫାର ଦରକାର କି କ'ଣ କାହିଁକିନା ଆଉ ଟିକେ ଇଏ ବଢିବ ଟିକେ ଠିକ୍ସେ ତାପରେ ବଢିବ କ୍ୟା ବାହାତେ ଚାଲନ୍ତୁ ଶାଗ ଆସିଗଲା ଆଉ ସାଙ୍ଗମାନେ ବର୍ତ୍ତମାନ ଖିଆ ପିଆ ଚାଲିଛି ଆଉ ଗୁଡ଼ୁମାତାରେ ରୁଟି ଡାଲମା ଆଉ ସିମେଇ ଦିନରେ ଯେଉଁ ଡାଲମା ହେଇଥିଲା ସେ ଡାଲମା ଥିଲା ଆଉ ଟିକେ ସିମେଇ ବନେଇ ଦେଇଛି ତ ରୁଟି ଡାଲମା ସିମେଇ ବର୍ତ୍ତମାନ ଖିଆ ଚାଲିଛି ଆଉ ତଳେ ବସେ ହୋଇଛନ୍ତି ଉପରେ ବସି ଖିଆ ହୋଇଛି ସୋଫା ରାତିର ବି ସେମିତି ହାଲକା ଫୁଲକା ଖାଉ ଆମେ ଆଉ ଆପଣମାନେ ଖାଆନ୍ତୁ ମାନେ ବେଶୀ ବି ରାତିରେ ବେଶୀ ହେଭି ଖାଇବା ଠିକ୍ ନୁହେଁ ହାଲକା ଫୁଲକା ପାଇଁ ବାସ୍ ଗୋଟେ ରୁଟି ବାସ୍ ଟିକେ ତରକାରୀ ବାସ୍ ବହୁତ ଆମର ରାତିରେ ସବୁବେଳେ ହାଲକା ଫୁଲକା ଖାଇବା ମାନେ ଏମିତି ନନଭେଜ୍ ଫନଭେଜ୍ ହେଇଛି ଭାତ ଫାତ ହୁଏ କି କ'ଣ ଏଇଟା ଅଲଗା କଥା ନହେଲେ ଯଦି ସେମିତି କିଛି ଆମେ ବାହାରୁ ନେଇ ଆସିଛୁ କି କିଛି ଗୋଟେ ଭଲ ଆଇଟମ୍ ହେଇଛି ଟିକେ ଖିଆବ ନହେଲେ ସବୁବେଳେ ସେମିତି ସିମ୍ପଲ୍ ଖାଇବା ରାତିରେ ଆଉ ଖଣ୍ଡେ 2 ଘଣ୍ଟା ରୁଟି ହାଏଷ୍ଟ ବେଶୀ ନୁହଁ ଆଉ ତା'ପରେ ଆଜି ଦିନରେ ବି ଲେଟ୍ ଖିଆ ହେଇଥିଲା ତ ସେମିତି ବି ଇଚ୍ଛା ବି ନାହିଁ ଭଲ ଖାଇବା ପାଇଁ ତ ଡାଲମା ବି ଟିକେ ଥିଲା ମୁଁ କହିଲି ଆଉ ଟିକେ କ'ଣ ଟିକେ ସିମେଇ ବନେଇଦେବା ସିମେଇ ବନେଇଦେଲୁ ବର୍ତ୍ତମାନ ଖିଆ ପିଆ ଚାଲିଛି ଆଉ ନିଦ ଆସିଲାଣି ପ୍ରବଳ ଝିଅ ପାଇଁ ସକାଳୁ ଉଠିଲିଣି 6 ବେଳୁ ଆଉ ଦିନ ସାରା ବି ବିଲକୁଲ ଖାଇବନି କି ଆଉ ତ ଗୁଡ଼ୁ ପାଇଁ ବି ସକାଳୁ 6 ଉଠିଲିଣି ଆଉ ଦିନ ସାରା ବିଲକୁଲ ବି ଶୁଆ ହେଇନାହିଁ ତ ଆଜି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ପୋଷ୍ଟ ବି ହେଲାନି ସେଥିରେ ଟିକେ ଗଡ଼ବଡ଼ ହେଇଗଲା ତ ତାକୁ ପୁଣି ଡିଲିଟ୍ ମାରିଲି ପୁଣି କାଲି ତାକୁ ପୋଷ୍ଟ ମାରିବି ତ ସେଇ ଚକ୍କରରେ ଆଜି ଖରାବେଳେ ସାରା ବି ଆଉଛି ମାନେ ଏମିତି ତ ଲେଟ୍ ହେଇଯାଉଥିଲା ଶୋଇବାକୁ ଇଚ୍ଛା ହେଉନଥିଲା ତା'ପରେ ଭିଡ଼ିଓ ବି ଟିକେ ଏଡ଼ିଟ୍ କରିବାର ଥିଲା ତ ଯାହା ହେଉ ସେ ହେଇପାରିଲାନି ଆଉ ଶୋଇବି ହେଲାନି ନିଦ ପ୍ରବଳ ଆସିଲାଣି ଆଉ ଖାଇବି କେମିତି ଯାଇ ଜଲ୍ଦି ଶୋଇବୁ ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି ଆଜିର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ ଆଉ ଭିଡ଼ିଓ ଦେଖିଲା ବେଳେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ପୁଣି ଦେଖାବ ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ସେତେ ପର୍ଯ୍ୟନ୍ତ ବାଏ ବାଏ ଟେକ୍ କେୟାର୍ ଜୟ ଜଗନ୍ନାଥ ଜୟ ଓଡ଼ିଶା